ସାର୍, ଆପଣ ପରିଚୟ? ମୁଁ ସୁଭାଷ ଚନ୍ଦ୍ର ସାହୁ, ଆଇନଜୀବୀ, କୋଦଳା କୋର୍ଟର। ଆଉ ଏବଂ ଏ ଯେଉଁ ଆମର ତାଲୁକ କମିଟି ଅଛି, ଆଇନ ସଚେତନ ଶିବିର ଯେଉଁ ଆଜି ଏଠି ଆଲୋ ହୋଇଛି ଆମ ସରକାରୀ ସନ୍ଦମୀ ହାଇସ୍କୁଲ ରାନୁକୁଲ୍ୟରେ, କୋଦଳା ତାଲୁକର ଆଇନ ସଚେତନ ଶିବିର ହେଲା। ଶିଶୁ ଦିବସ ଉପରେ ଯେଉଁ ଫୋକସ୍ କରାଗଲା, ମାନନୀୟ ଆମର ଅତିରିକ୍ତ ଜିଲ୍ଲା ଜଜ୍ କହିଲେ, ସବ୍ ଜଜ୍ କହିଲେ ଏବଂ ଅନ୍ୟ ବକ୍ତାମାନେ ବି, ଶିକ୍ଷକମାନଙ୍କର ମଧ୍ୟ ବକ୍ତବ୍ୟ ଥିଲା। ଏବଂ ଆଜିର ଦିନରେ ଏତିକି ମୁଁ କହିବି ଯେ ପିଲାମାନଙ୍କୁ, ନେହେରୁଙ୍କର ଅତି ପ୍ରିୟ ଥିଲେ ଶିଶୁମାନେ। ତେଣୁ ଏଇ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି, ଆପଣମାନେ ଜାଣନ୍ତି ସମସ୍ତେ। ତେଣୁ ପିଲାଙ୍କୁ, ପିଲାମାନଙ୍କୁ ଛୋଟବେଳୁ ଭଲ ଶିକ୍ଷା ଦେଲେ ଦେଶର ସେମାନେ ବଡ଼ ମଣିଷ ହେବେ ଏବଂ ଦେଶ ଆଗେଇବ। ଏ କଥାକୁ ମୂଳମନ୍ତ୍ର କରି ଆମେ ଆଜି ଶିଖିବା ଉଚିତ, ପିଲାମାନଙ୍କୁ ବି ଶିଖିବା ଉଚିତ ଯେ ସେମାନେ ଭଲ ମଣିଷ ହୁଅନ୍ତୁ, ଭଲ କାର୍ଯ୍ୟ କରନ୍ତୁ, ଦେଶର ଟେକ ରଖନ୍ତୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି।